ସେବା ନୁହେଁ ଧର୍ମାନ୍ତରୀକରଣ। ମିଶନାରୀ ସଂସ୍ଥାକୁ ସିଏମ୍ ରିଲିଫ ପାଣ୍ଠିରୁ ପ୍ରୋତ୍ସାହନ ଅଭିଯୋଗ। 13ଟି ସଂସ୍ଥାକୁ ଯାଇଛି 78.66 ଲକ୍ଷ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଖ୍ୟାଲଘୁ ଭୋଟ ହାତେଇବାକୁ ଷଡ଼ଯନ୍ତ୍ର ଅଭିଯୋଗ। ରାଜ୍ୟ ସରକାରଙ୍କ ତୁଷ୍ଟିକରଣ ରାଜନୀତିକୁ ନେଇ ତାତିଲା ହିନ୍ଦୁ ଜାଗରଣ ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିର ଦୁରୁପଯୋଗ ନେଇ ସଙ୍ଗୀନ ଆରୋପ। ମୁଖ୍ୟମନ୍ତ୍ରୀ ବେଆଇନ ଭାବରେ ମିଶନାରୀଙ୍କ ଦ୍ୱାରା ପରିଚାଳିତ 13ଟି ସଂସ୍ଥାକୁ 78.66 ଲକ୍ଷ ପ୍ରଦାନ କରିଛନ୍ତି, ଯାହାକୁ ଜୋରଦାର ବିରୋଧ କରିଛି ମଞ୍ଚ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅସୁବିଧାରେ ଥିବା କୌଣସି ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଇଥାଏ ସହାୟତା। ହେଲେ ବେଆଇନ ଭାବେ ଲୋକଙ୍କୁ ଧର୍ମାନ୍ତରିତ କରୁଥିବା ବିଭିନ୍ନ ମିଶନାରୀ ସଂସ୍ଥାକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲା ହିନ୍ଦୁ ଜାଗରଣ ମଞ୍ଚ। ବିରୋଧ କେବଳ ଆମେ ନୁହଁ, ସାରା ହିନ୍ଦୁ ସମାଜକୁ ବିରୋଧ କରିବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଯେଉଁଥିପାଇଁ ଉପଯୋଗ ହେବା କଥା ତା'ର ହେବାର ଆବଶ୍ୟକତା ଅଛି, କିନ୍ତୁ ଆଜି ଯେଉଁଭଳି ଭାବରେ ଯେଉଁମାନେ ଯେଉଁ ମିଶନାରୀ ସଂସ୍ଥାମାନେ ଏଠି ଅରାଜକତା ସୃଷ୍ଟି କରୁଛନ୍ତି, ଏଠି ଧର୍ମାନ୍ତରୀକରଣ କରୁଛନ୍ତି, ଏଠି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭଳି ଜଣେ ସନ୍ନ୍ୟାସୀକୁ ହତ୍ୟା କରୁଛନ୍ତି, ନିର୍ମମ ଭାବରେ ହତ୍ୟା କରୁଛନ୍ତି, ସେଇଭଳି ସଂସ୍ଥାକୁ ଏ ପ୍ରକାର ପ୍ରୋତ୍ସାହନକୁ ଆମେ ବିରୋଧ କରୁଛୁ। ଯେ ମିଶନାରୀମାନଙ୍କ ପାଇଁ ଦରଦ ବାହାରୁଛି ପୁଣି କେଉଁଠୁ ନା ରିଲିଫ ପାଣ୍ଠିରୁ? ରିଲିଫ ପାଣ୍ଠି କେଉଁଠି ପାଇଁ ଥାଏ ଆଜ୍ଞା? ରିଲିଫ ପାଣ୍ଠି ଥାଏ ଯେତେବେଳେ କୌଣସି ମହାମାରୀ ଆସିବ କିମ୍ବା ରାଜ୍ୟର କିଛି ଅସୁବିଧା ହୁଏ, ସେତେବେଳେ ଆମମାନଙ୍କୁ ସେ ପଇସାରେ ଉପଯୋଗ କରିବା ପାଇଁ ଆସେ ନା? ଆପଣ କାହାକୁ ଦେଉଛନ୍ତି? ଗୋଟେ ଗୋଟେ ମିଶନାରୀମାନଙ୍କୁ ତୁଷ୍ଟିକରଣ କରିବା ପାଇଁ ଆପଣ ଏହି ଅର୍ଥ ଦେଉଛନ୍ତି। ଏହାର ମାନେ ଏହାକୁ ଯେ ଆପଣ ଯେତେବେଳେ କହୁଛନ୍ତି କି ଆମେ ଏଭଳି ଏକ ଦଳ ଯିଏକି ସର୍ବଧର୍ମ ସମାନତାରେ ବିଶ୍ୱାସ କରୁ, କିନ୍ତୁ ବାସ୍ତବରେ ସେୟା ନୁହଁ। ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ସରକାରଙ୍କର ସଂଖ୍ୟାଲଘୁ ଭୋଟ ହାତେଇବାକୁ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛି ହିନ୍ଦୁ ଜାଗରଣ ମଞ୍ଚ। ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପରିବର୍ତ୍ତେ ଜଗନ୍ନାଥ ମାଟିରେ ଧର୍ମାନ୍ତରୀକରଣକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଏଥିରୁ ନିବୃତ ନହେଲେ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛି ମଞ୍ଚ। ଏଇଟା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପଇସା ବଣ୍ଟାଯିବ ଇଏ ହେଉଛି ତା'ର ଗୋଟେ ଭେଳିକି। ତ ଏସବୁ ଜିନିଷ ବନ୍ଦ ହେଉ, ରିଲିଫ ଫଣ୍ଡ କେବଳ ମାନେ ନ୍ୟାସନାଲ ଡିଜାଷ୍ଟର ଟାଇମ୍ରେ ଯେତେବେଳେ ଜାତୀୟ ବିପର୍ଯ୍ୟୟ ଆସେ ସେ ସମୟରେ ବ୍ୟବହାର କରାଯାଏ, ନାହିଁକି କାହାର ବ୍ୟକ୍ତିଗତ ଧର୍ମ ପ୍ରଚାର ପାଇଁ। ଇଏ ପୁରା ତୁଷ୍ଟିକରଣ ରାଜନୀତି ଚାଲିଛି, ୟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ଆଗାମୀ ଦିନରେ ଜୋରଦାର କରାଯିବ। ଏନ୍ସିପିସିଆର୍ରେ ଏ ନେଇ ମଧ୍ୟ ଅଭିଯୋଗ ହୋଇଛି। ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କେବଳ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ କିମ୍ବା ଦଳୀୟ ସମ୍ପତ୍ତି ନୁହେଁ, ପଞ୍ଚାୟତ ନିର୍ବାଚନ ନିକଟତର ହେଉଥିବା ବେଳେ ବେଆଇନ ଭାବରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିର ଦୁରୁପଯୋଗ କରି ମିଶନାରୀକୁ ଅହେତୁକ ଅନୁକମ୍ପା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ରାଜ୍ୟ ସରକାରକୁ ଯାହାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମଣ କୁମାରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।